ଓଡ଼ିଶାବାସୀ, ଆପଣଙ୍କୁ ନମସ୍କାର। ମୁଁ ଆଜି ଆସିଛି ଆମ ସୌମ୍ୟାଶ୍ରୀ ଭଉଣୀ ଉପରେ କିଛି କହିବା ପାଇଁ। ଦୁଃଖ ଲାଗୁଛି ସେ ଖବର ଶୁଣି, କିନ୍ତୁ କ'ଣ କରାଯିବ? ଏଠି କଂଗ୍ରେସ, ବିଜେଡ଼ି, ବିଜେପି ସବୁ ଏକ। ଏ ଶଳା କେହି ଜନତା ପାଇଁ ଭାବୁନାହାନ୍ତି। ଆଉ ଗୋଟେ କଥା ହେଉଛି, ଯଦି କଂଗ୍ରେସ ଏରିଆରେ କିଛି ହେଲା ଘଟଣା, ଝିଅଙ୍କୁ ନେଇ ରେପ୍ ହଉ କି ମାରି ଦିଆଯାଉ, ଏମିତି ଯଦି କିଛି ଘଟଣା ହେଲା, ସେ ସାଙ୍ଗେ ସାଙ୍ଗେ ବିଜେପି ରାଲି ଆଉ ବିଜେଡ଼ି ରାଲି କରିବାକୁ ବାହାରିଯିବ। ମାନେ କଥାରେ ଅଛି, କ'ଣ କହିଲ, ଭୂତ ହେଇ ଲାଗିବେ, ଗୁଣିଆ ହେଇ ଝଡ଼େଇବେ। ଏବେ ବି ସମୟ ଅଛି, ବୁଝିଯାଆନ୍ତୁ ସୌମ୍ୟାଶ୍ରୀକୁ ମାରିବା ପଛରେ କେଉଁ କେଉଁ ମାନଙ୍କର ହାତ ଅଛି। ସେ ତ ବହୁତ କିଛି ମାନେ ଟ୍ୱିଟ୍ କରି, ଭିଡ଼ିଓ କରି, ନ୍ୟୁଜ୍ ରିପୋର୍ଟର ବାଲା ସେତେବେଳେ କ'ଣ ଶୋଇଥିଲେ? ଏବେ ମଲା ପରେ ତାଙ୍କୁ ଆସିକିରି ମାନେ ଆହା ଆହା ଦେଉଛ, ସାନ୍ତ୍ୱନା କରୁଛ। ସେ ନ୍ୟୁଜ୍ ରିପୋର୍ଟରଙ୍କର ୟା ଦେହରେ ହାତ ଅଛି। ସଠିକ୍ ନ୍ୟୁଜ୍ କେବେ କରିବେନି, କିନ୍ତୁ ଟୁଙ୍ଗୁରୁ ଆଉ ବର୍ଷା ବଳକୁ ନେଇକିରି ଗୋଟେ ଆଲବମ୍ ହିରୋ ହିରୋଇନ୍ କରିଦେଲେ। ଆଜି ଦୁନିଆ ଏମିତି ହିଁ ଚାଲିଛି। ଆଉ ଗୋଟେ କଥା ହେଉଛି, ଶିକ୍ଷା ଅନୁଷ୍ଠାନରେ ନା ଏ ରାଜନୀତି ନ ପଶିବା ଦରକାର, ଆଉ ଏ ନାଚ ଗୀତ ନ ପଶିବା ଦରକାର। ଆଗରୁ ଆମେ ଯେତେବେଳେ ପଢ଼ୁଥିଲୁ, ଶିକ୍ଷକମାନଙ୍କୁ ଦେଖିଲେ ମାନେ 1 କିଲୋମିଟର ଦୂରରେ ରହୁଥିଲୁ ଲୁଚିକିରି। ସେ ଗଲ, ସେ ଯାଇସାରିଲା ପରେ ଆମେ ଆସୁ। କିନ୍ତୁ ଏବେ ଶିକ୍ଷକମାନଙ୍କ ସହିତ ମିଶିକି ନାଚ ହେଉଛି। ସେ ପୁଣି କ'ଣ ଗାଣ୍ଡି ହଲା ଡ୍ୟାନ୍ସ। ମାନେ ଶିକ୍ଷାକୁ ପୁରା ନଷ୍ଟ କରିବା ଲାଗିଛନ୍ତି। ଏଥିପାଇଁ ଯଦି ତୁମେ ଶିକ୍ଷିତ ହେଇଯିବ ନା, ସେ ସରକାରକୁ ବି ତୁମେ ଚଲେଇ ଦେବ। ଏ ଶଳା ଏ ଦଳ ସବୁ ଚୋର ଶଳା, କେହି ଗୋଟେ ମାନେ ନୁହଁ। ଆଜି ରେପ୍, ଏବେ ଗୋଟେ କେସ୍ ଯାଇନାହିଁ, ସୌମ୍ୟାଶ୍ରୀ ଭଉଣୀଙ୍କର କେସ୍ ଯାଇନାହିଁ, ଏବେ ଆଉ ଗୋଟେ ଝିଅକୁ ଗୋଟେ ମାନେ ଘରେ ଟାଙ୍ଗି ଦେଇଛନ୍ତି, ଛାତ୍ରୀକୁ। ଆଉ ତୁମେ ଜାଣିଥିବ ନବମ ଶ୍ରେଣୀ ଝିଅ ଯେଉଁ ପ୍ରେଗନେଣ୍ଟ ହେବାର। ମାନେ ଏଜୁକେସନ୍କୁ ଏମାନେ ପୁରା ନଷ୍ଟ କରିସାରିଲେନି। ଆଉ ଏଜୁକେସନ୍ ନାଁରେ ନାହିଁ, ଏ କୋଟି କୋଟି ଟଙ୍କା ଲୁଟିକି ଖାଉଛନ୍ତି। କିଟ୍ କଲେଜ କେସ୍ ବି ଜାଣିଥିବ। ଏମାନେ ଭାବୁଛନ୍ତି କ'ଣ ଆକ୍ଚୁଆଲି ଜାଣିଛନ୍ତି କ'ଣ ପାଇଁ? ଆଇନ ସଠିକ୍ ନାହିଁ ବୋଲି। ଯଦି ଆଇନ ସଠିକ୍ ହେଇଯିବ, ଏମାନେ ସବୁ ଚୁପ୍ ହେଇଯିବେ, କାହାର ଗୋଟାଏ ବି ଅଙ୍ଗ ଉଠିବନି। ଏଇଟା ପୁରା ଲେଖିକି ରଖନ୍ତୁ। ଆଜି ଆଇନ ସଠିକ୍ ନାହିଁ ବୋଲି ଯିଏ ପାଉଛି ସିଏ ଆସି ରେପ୍ କରିଦେଇ ଯାଉଛି। କ'ଣ ଭାବିଛ ବି ସବୁ? ଆମେ ଭାବିଥିଲୁ କ'ଣ ନା, ବିଜେଡ଼ି ଗଲା ପରେ ବିଜେପି ଆସିଲେ ହେଲେ କିଛି ଲୋକଙ୍କୁ ମାନେ ଶୃଙ୍ଖଳିତ ସହ ନେଇକିରି ଚାଲିବ ବୋଲି, ଲୋକଙ୍କୁ ସାହାଯ୍ୟ କରିବ। ସବୁ ତ ଏକ କି କ'ଣ ଲୋକଙ୍କୁ ସାହାଯ୍ୟ କରିବେ? ମଲା ପରେ କ'ଣ ନା 10 ଲକ୍ଷ ଆମେ ଦେଇଦେଲୁ। 10 ଲକ୍ଷ କେଉଁଠୁ ତୁମ ଘରୁ ଆଣିଥିଲ? ହଁ, 10 ଲକ୍ଷ ଆମରି ପଇସା, ଆମରି ଟ୍ୟାକ୍ସ ପଇସା। ଟ୍ୟାକ୍ସ ପଇସା ତ କଷା କଷ ଭିଡ଼ିକି ନେଉଛ। ସିଏ କେଉଁଠୁ, ମାନେ ସେ ଆଇନଟା କେଉଁଠି ଥିଲା? ସାଙ୍ଗେ ସାଙ୍ଗେ ହେଇଯାଉଛି, ମାନେ ଜିଏସ୍ଟି ବଢ଼ିଗଲା। ସେ ଗରିବ ଲୋକଙ୍କୁ ଲୁଟିକି ଖାଉଛ। ଠିକ୍ ଅଛି, ଆମେ ମାନୁଛୁ ଜିଏସ୍ଟି ନେଇକି ତୁମେ ଦେଶ ପାଇଁ କିଛି କରୁଛ। ଦେଶ ପାଇଁ ତ କିଛି କରୁନ ଆକ୍ଚୁଆଲି। ଆଇନ କ'ଣ ପାଇଁ ଷ୍ଟ୍ରଙ୍ଗ ହେଇପାରୁନି? ସେ ଯିଏ ରେପ୍ କରୁଛି, ସେ ତ ଆସିକିରି ମାନେ ଜେଲକୁ ଯାଇକିରି ପୁଣି ଆସି ବୁଲୁଛି। ତାହେଲେ ଆ ଲାଭ କ'ଣ ହେଲା? ଗୋଟେ ନିରୀହ ଝିଅର ଜୀବନ ଚାଲିଗଲା। ଏମିତି ଆଉ କେତେ ଦିନ ଚାଲିବ? ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଶଳା କେଉଁ ଦଳକୁ ବି ସପୋର୍ଟ କରନି। ଭାବ ଥରେ, ଯଦି କଂଗ୍ରେସ ଏରିଆରେ ହେଉଛି, ବିଜେଡ଼ି ରାଲି କରୁଛି। ଯଦି ବିଜେଡ଼ି ଏରିଆରେ ହେଉଛି, କଂଗ୍ରେସ ରାଲି କରୁଛି। ଯେମିତି ଏବେ ମଝିରେ ଓଡ଼ିଶା ବନ୍ଦ ହେଇଥିଲା। ଶଳା ଆମକୁ ନେଇକି ନୁହଁ ମାନେ ଖେଳୁଛନ୍ତି। କେହି ଶଳା ଦେଶ ପାଇଁ ଭାବୁନାହାନ୍ତି। ଏଠି କେତେ ଝିଅ ସହିତ ଦିନକୁ ରେପ୍ ହେଉଛି, ତାଙ୍କୁ ପୁଣି ଏମିତି ମର୍ଡ଼ର ହେଉଛି, ମାନେ ଭାବି ପାରିବନି। ସେ ଗୋଟେ ମଣିଷ କେବେ କରିବନି, ସେ ଗୋଟେ ରାକ୍ଷସ। କିନ୍ତୁ ସେ ରାକ୍ଷସ ଆସି ବାହାରେ ବୁଲୁଛି, କାହିଁକିନା ସେ ଜାଣିଛି ମୋ ପଛରେ ଏମ୍ଏଲ୍ଏଙ୍କ ହାତ ଅଛି। କାହିଁ, କେଉଁ ଏମ୍ଏଲ୍ଏଙ୍କ ଝିଅ ସହିତ ତ ଏମିତି ହେଇନି। ତାଙ୍କୁ ସୁରକ୍ଷା ଦିଆହେଉଛି। ସେ କ'ଣ ଟେକି ଧରୁଥିଲେ? ଶଳା ସେ ତ ଜିତିଲେ, ସେ ତ ଲୋକଙ୍କ ପାଇଁ କାମ କରିବେ। ତାଙ୍କୁ ପଇସା ଦିଆହେବ, ସୁରକ୍ଷା ଦିଆହେବ, ଆଇଲେ ତାଙ୍କ ପଛରେ ଗାଡ଼ି ଆସିବ। କ'ଣ ତାହେଲେ ସେମାନେ କରୁଛନ୍ତି କ'ଣ? ଯେଉଁମାନଙ୍କୁ ସବୁ ଟ୍ୱିଟ୍ ହେଇଥିଲା, ସେମାନେ କ'ଣ ଶୋଇଥିଲେ? ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ କେଉଁଠି ଭଲ ମନ୍ଦ ବାହାଘର ଭିଡ଼ିଓ ତ ଅପଲୋଡ଼ ହେଇଯାଉଛି, କିନ୍ତୁ ଆକୁ ଦେଖିବା ପାଇଁ ସମୟ ମିଳିଲାନି। ପ୍ରତ୍ୟେକ କଲେଜରେ ଏମିତି ହେଉଛି, ପ୍ରତ୍ୟେକ କଲେଜରେ। ଆଉ ଆଜିକା ମାନେ କଲେଜ ହିଁ ନିଶାଗ୍ରସ୍ତ ବନିଗଲାଣି। ଶଳା ନିରୀହ ଜନତା ଠାରୁ କୋଟି କୋଟି ଟଙ୍କା ଠକୁଛ ଏଜୁକେସନ୍ ନାଁରେ। ଗଭର୍ଣ୍ଣମେଣ୍ଟରେ ତ, ଗଭର୍ଣ୍ଣମେଣ୍ଟ କଲେଜ ତ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଅଛି, କାହିଁ ସେଠି କାହିଁ ପଢ଼ୁନାହାନ୍ତି? ସେ ଜାଣିଛନ୍ତି ଶଳା ସେଠି ତ ପାଠ ପଢ଼ା ହେଉନି। ସେଠି କିନ୍ତୁ ଶିକ୍ଷକମାନେ ମାସକୁ ନେଉଛନ୍ତି 80,000। ଏମିତି ହେଲେ ଆଉ କେତେ ଦିନ ଚାଲିବ? ଆଉ ଗୋଟେ କଥା, ଯେଉଁ ନାରୀଙ୍କି ନେଇ ଆଗେ ରଖୁନାହାନ୍ତି, ସେଟା ତୁମକୁ ଆଗେ ରଖୁନାହାନ୍ତି, ତୁମକୁ ଆଗେ ରଖି ମାରିବା ପାଇଁ ଚାହୁଁଛନ୍ତି। ଏଇଟା ବୁଝ। ଆଉ ଏବେ ବି ସମୟ ଅଛି, ନିଜ ଲିମିଟ୍ରେ ରୁହ। ସ୍ୱାଧୀନତା ପଛରେ ଏତେ ଗୋଡ଼ାଇନି। ଆଜି ଆଜିକା ଡେଟ୍ରେ କାହାକୁ ସ୍ୱାଧୀନ ମିଳିନି। ଯେଉଁ କହୁନ ସ୍ୱାଧୀନ ଆମକୁ ମିଳିଯାଇଛି, କିଛି ସ୍ୱାଧୀନ ନାହିଁ। ସ୍ୱାଧୀନ ଥିଲେ ଆଜି ଏଇ ଝିଅକୁ ଯେଉଁ ମାରି ଦିଆଗଲା, ଆକୁ ଇଏ ଆତ୍ମହତ୍ୟା କରିନି, ଆକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ଆଉ ସମସ୍ତେ ମିଶିକି ହିଁ ଆକୁ ବାଧ୍ୟ କରୁଛନ୍ତି। ଏବେ ସିନା କୁମ୍ଭୀର କାନ୍ଦଣା ଆସି କାନ୍ଦୁଛନ୍ତି, କିଛି ଆଙ୍କ କାନ୍ଦର ବି ମୂଲ୍ୟ ନାହିଁ ନା। ଇଏ କେସ୍ରେ ବି ନ୍ୟାୟ ମିଳିବ। ଏମିତି ବହୁତ ଝିଅ ବି, ପରୀ, ବେବିନା, ମମତା, ଏମିତି ବହୁତ ଝିଅ ହଜି ଯାଇଛନ୍ତି ନ୍ୟାୟ ବିକଳରେ। କାହାକୁ ବି ନ୍ୟାୟ ମିଳିନାହିଁ। ନ୍ୟାୟ କେଉଁଠୁ ଆସିବ? ଆଇନ ବା ଷ୍ଟ୍ରଙ୍ଗ ନାହିଁ। ଆଇନ ସିନା ଷ୍ଟ୍ରଙ୍ଗ ଥିଲେ ସିନା ନ୍ୟାୟ ମିଳିବ କାହାକୁ। ଆଉ ଏମାନେ ଯେଉଁ କିଛି ଲୋକ ଯେଉଁ ଦଳ ଦଳ ହେଇକରି ବୁଲୁନା, ତମ ଘରେ ବି ମା ଭଉଣୀ ଅଛନ୍ତି, ହୁସିଆର। ତାଙ୍କ ଉପରେ ବି ଯେଉଁଦିନ ନଜର ପଡ଼ିବନି, ସେଦିନ ତମେ ବି କେଉଁ ଦଳକୁ ବି, ଦଳ ବି ତମକୁ ପଚାରିବନି। ଭାବନି ଆଜି ଆମ ସହିତ କିଛି ହେଇନାହିଁ ବୋଲି ଆମେ ଶାନ୍ତିରେ ଅଛୁ, ଏଇଟା ହେଉଛି ବହୁତ ବଡ଼ ଭୁଲ। ତା ସହିତ ସେ ସୌମ୍ୟାଶ୍ରୀ ଭଉଣୀ ସହିତ ଯାହା ହେଲା ନା, କାଲି କ'ଣ ଗ୍ୟାରେଣ୍ଟି ଆମ ଭଉଣୀ ସହିତ ହେବନି? କ'ଣ ଗ୍ୟାରେଣ୍ଟି କେଉଁ ଝିଅ ସହିତ ହେବନି ବୋଲି? ଏଇଠି ବା ଗୋଟେ ଝିଅ ଷ୍ଟେସନକୁ ଅଟୋରେ ଯାଉଥିଲା, ତାକୁ ନେଇକି ଏମିତି ମର୍ଡ଼ର ହେଇଛି, ମାନେ ମାନେ ଭାବି ପାରିବନି ଏମିତି ମର୍ଡ଼ର ହେଇଛି। ଥରେ ଚିନ୍ତା କରନ୍ତୁ, ଏବେ ବି ସମୟ ଅଛି, ସୁଧରନ୍ତୁ। ଆଉ ଯେଉଁମାନେ ବି ଏସବୁ କାମ କରୁଛି, ମୋର ସରକାରକୁ ଅନୁରୋଧ, ତାଙ୍କୁ ଦଣ୍ଡ ଦିଅନ୍ତୁ। ଆଉ ଏମିତି ଦଣ୍ଡ ଦିଅନ୍ତୁ, ଆଉ ଥରେ ଯେମିତି ତାଙ୍କୁ ଠିଆ ବି ହେବନି। ଆଉ ଯଦି ଦଣ୍ଡ ନ ଦେଇପାରିବ, ତୁମ ଶଳା ସେ ଗାଦି ଛାଡ଼ ଯୋଗ୍ୟ ନୁହଁ। ତୁମକୁ ଲୋକ ଭୋଟ ଦେଇକି ଆଣି ସେ ଗାଦିରେ ବସେଇଛନ୍ତି, ସେ ଗାଦିର ମୂଲ୍ୟ ରଖ। ଆଉ ଭାବନି ଯେ 4.5 କୋଟି ଓଡ଼ିଆ, ଓଡ଼ିଶା ତୁମକୁ ବିଜେପିକି ନେଇ ଆସିଲା କାହିଁକିନା ସିଏ ଚାହୁଁଥିଲେ ନାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ ହେବ। ଶଳା କିଛି ବି ଉନ୍ନତିମୂଳକ କାର୍ଯ୍ୟ ନାହିଁ। ତମେ ତ ସେ ବିଜେଡ଼ି ସାଡ଼ୁ ବି ବଳିଗଲ। ସେ ବିଜେଡ଼ି ଥିଲାବେଳେ ଯେଉଁ ନାରୀଙ୍କୁ ରେପ୍ କରାହେଇ, ଯେଉଁ ନାରୀକି ମର୍ଡ଼ର ହେଇଛି, ତାଙ୍କୁ ବି ନ୍ୟାୟ ମିଳିନାହିଁ। ଆଜିକା ଡେଟ୍ରେ ବି କେତେ ଝିଅଙ୍କ ସହିତ ଏମିତି ହେଇଗଲାଣି, କାହାକୁ ନ୍ୟାୟ ଦେଇଛନ୍ତି? ନ୍ୟାୟ ଦେବାରେ ତୁମର ସକ୍ଷମ ନାହିଁ। ସବୁ ତୁମ ହାତରେ ଅଛି, କିନ୍ତୁ ଶଳା ସବୁ ପଇସା ଖାଇକି ଚୁପ୍। ଆଉ ଏମ୍ ଏଲ୍ ଏ ମାନେ ତ ସବୁ ପଇସା ପଛରେ ଗୋଡ଼େଇଲେଣି, ନିଜ ଆକାଉଣ୍ଟ ବାଲାନ୍ସ କେମିତି ବଢ଼େଇବେ। ଶଳା ତାଙ୍କ ଆକାଉଣ୍ଟ ଚେକ୍ କଲ, କେତେ କେତେ ଟଙ୍କା ଅଛି। ଟ୍ୱିଟ୍ ହେଉଛି, ଟ୍ୱିଟ୍ କ'ଣ ପାଇଁ ହେଉଛି ତୁମକୁ? ତୁମେ କିଛି ପଦବୀରେ ଅଛ, ସେ ଟ୍ୱିଟ୍ ଦେଖିବା ପାଇଁ ସମୟ ନାହିଁ। ସେଟା ଟୋଟାଲି ପଦ ଛାଡ଼ିଦିଅ। ତୁମ ପାଖରେ ତ ସମୟ ନାହିଁ, ତୁମେ ତ ଟଙ୍କା ଆଉଛି, ପଦ ଛାଡ଼ିଦିଅ, ଇନକମ୍ କରିବ। ଶଳା ସବୁ ଚୋର ଏକ। ତୁମ ଘରେ ବି ମା ଭଉଣୀ ଅଛନ୍ତି, ସମୟ ଆସିବ ତାଙ୍କ ସହିତ ଏମିତି ନ ହଉ। ତୁମକୁ ସିକ୍ୟୁରିଟି ମିଳିଯାଉଛି ନା, ସେଥିପାଇଁ ପୁରା କାହା ସହିତ କ'ଣ ହେଲେ ତୁମକୁ କ'ଣ ଫରକ ପଡ଼େ? କ'ଣ ନା 10 ଲକ୍ଷ ଦେଇଦେବ, ତୋ ମା ଭଉଣୀ ପଠାବେ, 10 ଲକ୍ଷ ଦିଆହେବ। 10 ଲକ୍ଷ କ'ଣ, 20 ଲକ୍ଷ ଦିଆହେବ, ଦେ ପଠା। ସେମିତି କରନ୍ତୁ ନାଇଁ। ତମ ମା ଭଉଣୀ ଭଉଣୀ, ଆମ ମା ଭଉଣୀ ଯେଉଁଠୁ ଆଇଛନ୍ତି, ଆଉ ଯିଏ ନାହିଁ ସିଏ ଆସିକିରି ରେପ୍ କରିଦେଇଯିବ, ମର୍ଡ଼ର କରିଦେଇଯିବ। ଛି। ଆଉ ଶଳା ଏ ନ୍ୟୁଜ୍ ରିପୋର୍ଟର ବାଲା, ତମର ତ କିଛି କାମ ନାହିଁ। କେଉଁଠି କିଏ କେତେବେଳେ ପଶିଲା, କେଉଁ ରାତିରେ ବାହାରିଲା, ଆଉ ସାହୁ ଭାଉଜ କ'ଣ କଲା, ନିଶା ମହାରଣା କ'ଣ କଲା, ତାଙ୍କରି ନ୍ୟୁଜ୍କୁ ଭାରି ଭଲକିରି ଦେଖେଇବ। ସେଇଠି କାହାର କେଉଁ ଅସୁବିଧା କେବେ ଆସିବନି। ଶଳା ସବୁ ଏଠି ଶଳା ଏକ ନମ୍ବର ଚୋର ଶଳା। ଆଉ କ'ଣ କହିବି ଏଗୁଡ଼ା? ମାନେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ଆଉ ଥରେ ବି କରୁଛି, ଦେଶକୁ ଭଲ ପାଆନ୍ତୁ। ଏ ଶଳା ଏ ଦଳ ବାଳା କିଛି ନୁହଁ। ଦେଶକୁ ଭଲ ପାଆନ୍ତୁ, ଦେଖିବେ ତୁମକୁ କେଉଁଟା ଠିକ୍ କେଉଁଟା ଭୁଲ ଠିକ୍ ଜଣା ପଡ଼ିଯିବ। ଏ ଦଳ ବାଳ ସବୁ ଛାଡ଼ନ୍ତୁ, ଏରା କେହି ନୁହଁ କାହାର। ଶଳା ସବୁ ପଇସା ପାଇଁ, ମାନେ ପଇସା ପାଇଁ ସେ ଯେମିତି ପାଇବେ ସେମିତି ଓଲଟି ପାରିବେ। ଏମିତି କେତେ ଝିଅ ବି ନ୍ୟାୟ ମାଗି ମାଗି ହଜିଗଲେଣି। ମୋତେ ଲାଗ ମୁଁ ଏତିକି ଭାବୁଛି କି ଏ ଝିଅ, ଏ ଭଉଣୀଙ୍କ ସହିତ ସେମିତି ନ ହଉ, ଏଇ ଭଉଣୀଙ୍କ ଠାରୁ ନୂଆ ଅଧ୍ୟାୟ ଆରମ୍ଭ ହଉ କି ତାଙ୍କ ଦେଇଥିବା ମୃତ୍ୟୁ, କରିଥିବା ମୃତ୍ୟୁ ଯେମିତି ପାଣିରେ ନ ଯାଉ, କେଉଁଠି ହଜି ବି ନ ଯାଉ। ଏତିକି ମୋର ରିକ୍ୱେଷ୍ଟ ସମସ୍ତଙ୍କୁ। ଭିଡ଼ିଓଟା ଲମ୍ବା ହେଇପାରେ, କିନ୍ତୁ ଆକୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।